ଅଢ଼େଇ ବର୍ଷରୁ ଦେଖିନି ଲୋ ମୋ ପୁଅ ପାଇଁ କେତେ ମୁଣ୍ଡିଆ ମାରୁଥିଲି, କେତେ ଡିଆଙ୍କ ପାଖକୁ ଯାଉଥିଲି, ଠାକୁରଙ୍କ ପାଖକୁ ଯାଉଥିଲି, ମା ପାଖକୁ ଯାଉଥିଲି। ମୋ ପୁଅର ଆଜି ଫଳ ମିଳିଛି, ମୁଁ ଦେଖୁଛି। ପାଖକୁ ଫେରିଛି ଲୋ, ଆଜି ଦେଖାଯାଉଛି। ମୋ ପୁଅ ଖୁସିରେ ଅଛି, ମୁଁ ବି ଖୁସିରେ ଅଛି। ମତେ ମା ବୁଢ଼ୀ ଖୁସି କରିଛି, ଠାକୁରେ ଖୁସି କରିଛି। ହଲୋ, ସ୍ୱର୍ଣ୍ଣ ପଦକ ପାଇବ ବୋଲି ମୁଣ୍ଡିଆ ମାରୁଥିଲି, ଦିଅ ଦେବତା ପୂଜୁଥିଲି, ମହାଦେବଙ୍କୁ ଠେଇବେ ବି ପୂଜା କରିଥିଲି, ବିଞ୍ଜେଇଙ୍କ ଠେଇ ପୂଜା କରୁଥିଲି। ଠାକୁରେ ଭଲରେ ଇଏ କରିଛନ୍ତି, ଫେରେଇ ଆଣିଛନ୍ତି ମୋ ପୁଅକୁ। ଅଲମ୍ପିକ ଗଲେ ମୋ ପୁଅ ସୁନା ପଦକ ପାଇବ, ଆଶା ଅଛି। ମାଳ ପକେଇବି, ବେକେରେ ମିଠା ଖୁଆଇବି, ଗନ୍ଧା ପନ୍ଧା କରି ଘରକୁ ନେବି। କଣ ପୁଅ ପାଇଁ କଣ ରାନ୍ଧିଛ ଆଜି? ପୁଅ କଣ ଖାଇବ ଆଜି ତୁମ ହାତରେ? ପୁଅ କଣ ଭଲ ଲାଗେ ତୁମ ହାତ ରନ୍ଧା ଖାଇବା? ଡାଲମା ହେଇଛି, ଆଇଁଷ ହେଇଛି। ପୁଅକୁ ଦବ ଆଜି ଖୁଆଇବ? ପୁଅକୁ ସବୁ ମା ମାନଙ୍କ ଇଚ୍ଛା ଥାଏ, ପୁଅକୁ ଟିକେ ନିଜ ହାତରେ ଖୁଆଇଦେବି। ଆଜି ମୋ ପୁଅକୁ ଖୁଆଇଦେବି, ମୋ ପୁଅ ଖାଇବ, କହିବ ମୋ ବୋଉକୁ ଡାକେନି, ମୋ ବୋଉ ଖୁଆଇଦବ। ଖୁସି ଖୁସି ଆଜି ପୁରା। जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।